ଶ୍ରଦ୍ଧେୟ ପିଲାମାନେ ତୁମମାନଙ୍କୁ ଆଜିର ଏ ଶିକ୍ଷଣ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ ତୁମମାନଙ୍କର ଆଗ୍ରହ ତୁମମାନଙ୍କର ଅନୁରୋଧକୁ ରକ୍ଷା କରି ଆଜି ମୁଁ ସ୍ୱପ୍ନ ବାସବଦତ୍ତମ ନାଟକର ସମ୍ଭାବିତ ଦୀର୍ଘ ଉତ୍ତଳମୂଳକ ପ୍ରଶ୍ନଗୁଡ଼ିକର ଆଲୋଚନା କରିବାକୁ ଯାଉଛି ଆଶା କରେ ଆଜିର ଏ ଭିଡ଼ିଓ ତୁମମାନଙ୍କ ପାଇଁ ବହୁତ ଉପାଦେୟ ହେବ ସ୍ୱପ୍ନ ବାସବଦତ୍ତମ ମହାକବି ଭାଷଙ୍କ ଦ୍ୱାରା ପ୍ରଣୀତ ଯେଉଁ ଛଅ ଗୋଟିଏ ଅଙ୍କରୁ ତୁମ ପାଠ୍ୟକ୍ରମରେ ପାଞ୍ଚ ଗୋଟିଏ ଅଙ୍କ ରହିଛି ତା ମଧ୍ୟରୁ ସମ୍ଭାବିତ ପ୍ରଶ୍ନଗୁଡ଼ିକ ସଂଗ୍ରହ କରାଯାଇଛି ଗୋଟିଏ ଏପିସୋଡ଼ରେ ଗୋଟିଏ ଗୋଟିଏ ପ୍ରଶ୍ନକୁ ରଖାଯାଇଛି କାରଣ ତୁମମାନଙ୍କ ପାଇଁ ପଢ଼ିବା ପାଇଁ ସୁବିଧା ହେବ ତେଣୁ ଆଜି ଆଲୋଚନା କରିବା ସ୍ୱପ୍ନ ବାସବଦତ୍ତମ ନାଟକର ପ୍ରଥମ ପ୍ରଶ୍ନ ସ୍ୱପ୍ନ ବାସବଦତ୍ତମ୍ ଇତି ନାଟକସ ନାମକରଣ ସାର୍ଥକତା ପ୍ରତିପାଦୟ ଏ ପ୍ରଶ୍ନ ଏହାର ଅର୍ଥ ହେଉଛି ସ୍ୱପ୍ନ ବାସବଦତ୍ତମ ନାଟକର ଯେଉଁ ନାମକରଣ ହୋଇଛି ତା'ର ସାର୍ଥକତା କ'ଣ କ'ଣ ପାଇଁ ଏ ନାଟକର ନାମକରଣ ସ୍ୱପ୍ନ ବାସବଦତ୍ତା ହୋଇଛି ଏହା ଜାଣିବା ପୂର୍ବରୁ ପିଲାମାନେ ଏଇ ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବୋଲି ଆମେ କହୁଛେ ଏହାର ମୂଲ୍ୟ ରହିଛି ପାଞ୍ଚ ନମ୍ବର ଆମେ ଯେମିତି ନମ୍ବର ସେ ଅନୁସାରେ ଲେଖିବାକୁ ପଡ଼ିବ ପାଞ୍ଚ ନମ୍ବର ପାଇଁ ଆମକୁ ଆଠରୁ ଦଶ ଧାଡ଼ି ମଧ୍ୟରେ ସୀମିତ ରଖିବାକୁ ପଡ଼ିବ ତେଣୁ ଆମେ ତାରି ମଧ୍ୟରେ ହିଁ ଏହି ପ୍ରଶ୍ନର ଉତ୍ତରଟିକୁ ଆମେ ଲେଖିବା କାରଣ ପ୍ରତ୍ୟେକ ନାଟକର ଗୋଟିଏ ନାଁ ରହିଥାଏ ଏବଂ ସେହି ନାଁରୁ ନାଟକର ଗର୍ଭିତ ଅର୍ଥ ପ୍ରକାଶ ପାଉଥାଏ ସେଥିପାଇଁ କଥାରେ ଅଛି ନାମ କାର୍ଯ୍ୟ ନାଟକ ନାଟକସ୍ୟ ଗର୍ଭିତାର୍ଥ ପ୍ରକାଶକମ୍ অর্থাৎ নাটকর ভিতরে কেউ ঘটনা কেউ কথাবস্তু রয়েছে নাটকর নামকরণর জনা পড়ায় স্বপ্ন বাসবদত্তা। তাহলে স্বপ্ন থাকি বাসবদ্ধ্তা থে ঠিক সেই ঘটনা হি হয়েছি চলো আমি এণুত আলোচনা করবানি সিধা উত্তর উত্তরক যাওয়া কারণ তুমি পিলা মানে খাটা বাহার করি এই যে লেখা যাই অতি সুন্দর এবং সরল ভাষায় সজ্জিত করে রখা যাই এবং পাঁচ নম্বর আধার করে এ ওহাইব এবং এখন অভ্যাস করিব। করব বহু উপাদব এণু তেণু গুড়াই বই খোঁজি কিছু লাভ নাহি কিংবা সেমি কিছু উপাদেয় বস্তু বহু জায়গার মিলুনা তেম তো তোমা মানে আজ এখন তুমি ভালোভাবে অভ্যাস করব মু পড়িদেছি এণুত সম নষ্ট করবানি সিধা প্রশ্নর উত্তর উপরক যাওয়া ভাষঙ্কা প্রণীত স্বপ্ন বাসবদত্তম নাটকের ସମୁଦାୟ ଛଅଟି ଅଙ୍କ ରହିଛି ନାଟକର ପଞ୍ଚମ ଅଙ୍କରେ ମହାରାଜା ଉଦୟନ ସ୍ୱପ୍ନ ଦର୍ଶନ ପ୍ରସଙ୍ଗ ବର୍ଣ୍ଣିତ ହୋଇଛି ତଦନୁସାରେ ନାଟକର ନାମକରଣ ହୋଇଛି ସ୍ୱପ୍ନ ବାସବଦତ୍ତମ ଏହି ସ୍ୱପ୍ନ ଅଙ୍କର ନାଟକୀୟ ଆବଶ୍ୟକତା ବେଶ୍ ଗୁରୁତ୍ୱପୂର୍ଣ୍ଣ ନାଟକର ପ୍ରଥମ ଅଙ୍କରୁ ମହାରାଜା ଉଦୟନ ଜାଣନ୍ତି ଯେ ମହାରାଣୀ ବାସବଦତ୍ତା ଅଗ୍ନିଦଗ୍ଧା କିନ୍ତୁ ଏହା ସତ୍ୟ ନୁହେଁ ପୁଣି ଉଦୟନ ଓ ବାସବଦତ୍ତାଙ୍କର ମିଳନ ନାଟକର ଶେଷରେ ହେବ ନାୟକ ଓ ନାୟିକାଙ୍କର ଏମିତି ଆକସ୍ମିକ ମିଳନ ସେତେ ସୁନ୍ଦର ହୋଇନଥାନ୍ତା ଦର୍ଶକମାନେ ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନଥାନ୍ତେ ତେଣୁ ନାଟ୍ୟକାର ଭାଷ ମିଳନ ପୂର୍ବରୁ ସ୍ୱପ୍ନଙ୍କ ମାଧ୍ୟମରେ ବାସବଦତ୍ତା ଜୀବିତ ଥିବାର ଏକ ଆଶା ଓ ସମ୍ଭାବନା ଉଦୟନଙ୍କର ମନରେ ସଞ୍ଚାର କରିଛନ୍ତି ରାଜା ମଧ୍ୟ ତାଙ୍କୁ ପାଇବାକୁ ବ୍ୟାକୁଳ ହୋଇଛନ୍ତି ଏହି ସ୍ୱପ୍ନ ଅଙ୍କର ପ୍ରୟୋଗ ଏଠାରେ ହୋଇଥିବାରୁ ସ୍ୱପ୍ନରେ ବାସବଦତ୍ତାଙ୍କୁ ରାଜା ଉଦୟନ ଦେଖିଥିବାରୁ ଏହି ନାଟକର ନାମକରଣ ସ୍ୱପ୍ନ ବାସବଦତ୍ତମ ହୋଇଛି ସୁନ୍ଦର ତା'ହେଲେ ଏହାକୁ ଲେଖିବାର ଅଛି ସ୍ୱପ୍ନ ବାସବଦତ୍ତମ ନାଟକର ନାମକରଣର ଏହା ହେଉଛି ସାର୍ଥକତା ପିଲାମାନେ ଏତିକି ଏହାକୁ ଉତ୍ତମ ଭାବରେ ଅଭ୍ୟାସ କରିବ ଏହାପରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା ଦୁଇ ନମ୍ବରର ପ୍ରଶ୍ନ ସହିତ ଧନ୍ୟବାଦ ଜୟ ହିନ୍ଦ